ବନ୍ଧୁଗଣ, ବର୍ତ୍ତମାନ ଯୁବପିଢ଼ିଙ୍କ ମନରେ ଏପରି କିଛି ପ୍ରଶ୍ନ ନିହାତି ଭାବେ ରହିଥାଏ। ବିବାହ ସମୟରେ ଆମେ ମନେ ଜାତକର ମେଳ କାହିଁକି କରାଉ? ବିବାହ ସମୟରେ ପୁଅ ଓ ଝିଅର ଜାତକ ଦେଖାଇବାର କ'ଣ ଆବଶ୍ୟକତା ରହିଛି? ହେଲେ ବହୁ ପୁରାତନ କାଳରୁ ବିବାହ ସମୟରେ ପୁଅ ଓ ଝିଅର ଜାତକ ମେଳ କରାଇ ବାହାଘର କରାଇବାର ପ୍ରଥା ଚାଲିଆସିଛି। ତେବେ କେଉଁ ରାଶିର ପୁଅ ସହ କେଉଁ ରାଶିର ଝିଅର ବାହାଘର ହୋଇଲେ ଦାମ୍ପତ୍ୟ ଜୀବନ ସୁଖମୟ ରହିଥାଏ, ଚାଲନ୍ତୁ ଜାଣିବା। ତେବେ ପାଶ୍ଚାତ୍ୟ ଗଣନାର ସାହାଯ୍ୟରେ କେଉଁ ରାଶିର ପୁଅ ଓ କେଉଁ ରାଶିର ଝିଅକୁ ବିବାହ କରିବା ଦ୍ୱାରା ବୈବାହିକ ଜୀବନ ସୁଖମୟ ହୋଇଥାଏ, ଚାଲନ୍ତୁ ଜାଣିବା। ମେଷ ରାଶିର ପୁଅ ଯଦି ସିଂହ, ଧନୁ ଓ ତୁଳା ଏଥିମଧ୍ୟରୁ କୌଣସି ରାଶିର କନ୍ୟାକୁ ବିବାହ କରେ, ତେବେ ତାର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହୋଇଥାଏ। ବୃଷ ରାଶିର ପୁଅ ବିଛା, କନ୍ୟା, ମକର ରାଶିର ଝିଅକୁ ବିବାହ କରିପାରିବ। ମିଥୁନ ରାଶିର ପୁଅ ତୁଳା, ଧନୁ କିମ୍ବା କୁମ୍ଭ ଏଥିରୁ କୌଣସି ରାଶିର ଝିଅକୁ ବିବାହ କରିପାରିବେ। କର୍କଟ ରାଶିର ପୁଅ ବିଛା, ମୀନ କିମ୍ବା ମକର ରାଶିର ଝିଅକୁ ବାହା ହୋଇପାରିବେ। ସିଂହ ରାଶିର ପୁଅ ମେଷ, କୁମ୍ଭ କିମ୍ବା ଧନୁ ରାଶିର ଝିଅକୁ ବିବାହ କରିପାରିବେ। କନ୍ୟା ରାଶିର ପୁଅ ମକର କି ବୃଷ ରାଶିର ଝିଅକୁ ବାହା ହୋଇପାରିବେ। ତୁଳା ରାଶିର ପୁଅ ମିଥୁନ, ମେଷ କିମ୍ବା କୁମ୍ଭ ରାଶିର ଝିଅକୁ ବିବାହ କରିପାରିବେ। ବିଛା ରାଶିର ପୁଅ ମୀନ, ବୃଷ କିମ୍ବା କର୍କଟ ରାଶିର ଝିଅକୁ ବିବାହ କରିପାରିବେ। ଧନୁ ରାଶିର ପୁଅ ମେଷ କି ସିଂହ ରାଶିର ଝିଅଙ୍କୁ ବିବାହ କରିପାରିବେ। ମକର ରାଶିର ପୁଅ କର୍କଟ, ବୃଷ କି କନ୍ୟା ରାଶିର ଝିଅକୁ ବିବାହ କରିପାରିବେ। କୁମ୍ଭ ରାଶିର ପୁଅ ମିଥୁନ, ସିଂହ କି ତୁଳା ରାଶିର ଝିଅଙ୍କୁ ବିବାହ କରିପାରିବେ। ମୀନ ରାଶିର ପୁଅ କର୍କଟ କି ବିଛା ରାଶିର ଝିଅଙ୍କୁ ବିବାହ କରିପାରିବେ। ତେବେ ଏହି ରାଶିର ପୁଅଙ୍କ ସହ ଏହି ରାଶିର ଝିଅଙ୍କ ବାହାଘର ହେବା ଦ୍ୱାରା ତାଙ୍କର ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ରହିଥାଏ।